ସମସ୍ତଙ୍କୁ ନମସ୍କାର। ଆସନ୍ତା 15 ତାରିଖ ଠାରୁ ନିପୁଣ ସପ୍ତାହ ଆରମ୍ଭ ହେଉଛି, ତ ସେଥିପାଇଁ 2 ଦିନ ସଂଖ୍ୟା ଜ୍ଞାନ ପ୍ରୋଗ୍ରାମ୍ ଅଛି। ନିପୁଣର ନ୍ୟୁମେରେସି ପାଇଁ ଯେଉଁ ଯେଉଁ ଆକ୍ଟିଭିଟିଜ୍ କରାଯିବ ତା ମୁଁ କହୁଛି। ନିପୁଣ ସପ୍ତାହ ସଂଖ୍ୟା ଜ୍ଞାନ କାର୍ଯ୍ୟକ୍ରମ ପାଇଁ ଦିନକୁ 2 ଘଣ୍ଟା ସମୟ ଦିଆଯାଇଛି, ଯେଉଁଟାକି 2ଟାରୁ 4ଟା ଭିତରେ କରାଯିବ। ସେଥିପାଇଁ ଶିଶୁ ବାଟିକା, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଓ ତୃତୀୟ ଶ୍ରେଣୀ ପାଇଁ ବିଭିନ୍ନ କାର୍ଯ୍ୟ ଗୁଡ଼ିକ ଦିଆଯାଇଛି, ଆଉ ତା'ର କେଉଁ କେଉଁ ସାମଗ୍ରୀ ବ୍ୟବହାର କରିକି ଆମେ ସେ କାର୍ଯ୍ୟ ଗୁଡ଼ିକ କରାଯାଇପାରିବ ସେଇଗୁଡ଼ିକ ଦିଆଯାଇଛି। ପ୍ରଥମେ ଶିଶୁ ବାଟିକାରେ ଦିଆଯାଇଥିବା ଗପଟି ମାମିନାର ଦିନଟିଏ ଓ ଆଈମା କାହାଣୀ ଗପଟିକୁ ଶିକ୍ଷକ ବା ଶିକ୍ଷୟିତ୍ରୀ କହିବେ ଏବଂ ସେଇ ବିଷୟରେ କିଛି ପ୍ରଶ୍ନ ପଚାରିବେ। ତାପରେ ଦିଆଯାଇଥିବା ପଜଲ୍ ଗୁଡ଼ିକୁ କରାଇବେ ଏବଂ ଦିଆଯାଇଥିବା ଖେଳ ମୋ ଚାରିପାଖର ପଶୁପକ୍ଷୀ, ଆସ ଆମ ପାଞ୍ଚ ଇନ୍ଦ୍ରିୟକୁ ଜାଣିବାକୁ ବେସ୍ କରିକି କିଛି ଗେମ୍ କରାଇବେ। ତାପରେ ପ୍ରଥମ ଶ୍ରେଣୀ ପାଇଁ ଦିଆଯାଇଥିବା ଗପ ମାଙ୍କଡ଼ର ହାଟବୁଲାଟି କହିବେ ଏବଂ ସଂଖ୍ୟାମାନଙ୍କର ନାମ କହିବେ। ବସ୍ତୁଚିତ୍ର ସଂକେତ ବ୍ୟବହାର କରି 9 ପର୍ଯ୍ୟନ୍ତ ସଂଖ୍ୟା ଗଣନ କରିବେ ଏବଂ ଏହି ପଜଲ୍ଟି କରିବେ ଆଉ ଡିଆଁ ଖେଳଟି କରାଇବେ। ଏହାପରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ ଅଜାଙ୍କ ମନ ବଦଳିଲା ଓ ମାମୁଁ ଆସିଲେ କେତେ ମଜା ଗପଟି କହିବେ ଏବଂ ସେଥିରେ ଥିବା ଧାରଣାକୁ ବେସ୍ କରି କିଛି ପ୍ରଶ୍ନ ପଚାରିବେ। ତାପରେ ଦିଆଯାଇଥିବା ଟେବୁଲରେ ଯେଉଁ ପଜଲ୍ଟି ଅଛି ତାକୁ ବ୍ୟବହାର କରି ଆପଣମାନେ ପିଲାମାନଙ୍କୁ ଯୋଗ କରାଇବେ ଏବଂ ତାପରେ କହିଲେ ଦେଖି ସଂଖ୍ୟାଟି କେତେ ଖେଳଟି କରାଇବେ। ଏହାପରେ ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ପୂଜାରେ ମଜା ଓ ଦୁଇ ସାଙ୍ଗ ଗପ କହିବେ ଏବଂ ଖେଳଟି ଖେଳାଇବେ। ଏହାପରେ ଶିଶୁ ବାଟିକାରେ ଥିବା ମାମିନାର ଦିନଟିଏ ଗପଟିକୁ କହିବେ। ଗପଟିକୁ ଭଲ ଭାବରେ ଶ୍ରେଣୀଗୃହରେ ଆଲୋଚନା କରିବେ ଏବଂ ଏଥିରେ ଥିବା ଶବ୍ଦ ଗୁଡ଼ିକ ମଧ୍ୟ ଆଲୋଚନା କରିବେ ଏବଂ ଏଥିରେ ଦିଆଯାଇଥିବା ଧାରଣା ସମ୍ପର୍କିତ ପ୍ରଶ୍ନ ଗୁଡ଼ିକ ମଧ୍ୟ ଶ୍ରେଣୀଗୃହରେ ଆପଣମାନେ ଆଲୋଚନା କରିବେ। ଏହାପରେ ଆଈମା କାହାଣୀ ଗପଟିକୁ ମଧ୍ୟ ଏଥିରେ ଦିଆଯାଇଛି। ଆପଣମାନେ ଏହାକୁ ଶ୍ରେଣୀଗୃହରେ କହିବେ ଏବଂ ଧାରଣା ସମ୍ପର୍କିତ ଶବ୍ଦ ଗୁଡ଼ିକ ମଧ୍ୟ ଆଲୋଚନା କରିବେ ଏବଂ ଏହି ଗପରେ ଥିବା ଧାରଣା ସମ୍ପର୍କିତ ପ୍ରଶ୍ନ ଗୁଡ଼ିକ ମଧ୍ୟ ଶ୍ରେଣୀଗୃହରେ ଆପଣମାନେ ଆଲୋଚନା କରିବେ। ଏହାପରେ ପ୍ରଥମ ଶ୍ରେଣୀ ପାଇଁ ମାଙ୍କଡ଼ର ହାଟବୁଲା ଗପଟି ଦିଆଯାଇଛି, ଏହାକୁ ମଧ୍ୟ ଆପଣ ଆଲୋଚନା କରିବେ। ସେହିପରି ଭାବରେ ପ୍ରତି ଶ୍ରେଣୀ ପାଇଁ ଯେଉଁ ଯେଉଁ ଗପ ଗୁଡ଼ିକ ଦିଆଯାଇଛି ସେଇ ଗପ ସହିତ ସେଇ ଗପରେ ଥିବା ଶବ୍ଦ ଏବଂ ସେଥିରେ ଥିବା ଧାରଣା ସମ୍ପର୍କିତ ଶବ୍ଦ ଗୁଡ଼ିକୁ ମଧ୍ୟ ଆପଣ ଶ୍ରେଣୀଗୃହରେ ଆଲୋଚନା କରିବେ। ଏହାପରେ ଦ୍ୱିତୀୟ ଶ୍ରେଣୀ ପାଇଁ ଅଜାଙ୍କ ମନ ବଦଳିଲା ଗପଟି ଦିଆଯାଇଛି, ଏହାକୁ ଆପଣ ପଢ଼ିକରି ଏବଂ ଶିକ୍ଷଣ ସାମଗ୍ରୀ ବ୍ୟବହାର କରି ଆଲୋଚନା କରିବେ। ଏଥିରେ ଥିବା ଶବ୍ଦ ଓ ଧାରଣା ସମ୍ପର୍କିତ ପ୍ରଶ୍ନ ଗୁଡ଼ିକ ମଧ୍ୟ ଆଲୋଚନା କରିବେ। ଏହାପରେ ମାମୁଁ ଆସିଲେ କେତେ ମଜା ଗପଟି ଆପଣ ଶ୍ରେଣୀଗୃହରେ ଆଲୋଚନା କରିବେ। ଏହା ତୃତୀୟ ଶ୍ରେଣୀ ପାଇଁ, ଏଥିରେ ମଧ୍ୟ ଶବ୍ଦ ଓ ଏଥି ଧାରଣା ସମ୍ପର୍କିତ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବେ। ଏବଂ ଏହାପରେ ପୂଜାରେ ମଜା ଗପଟି ଏବଂ ସେଥିରେ ଥିବା ଶବ୍ଦ ଓ ଧାରଣା ସମ୍ପର୍କିତ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବେ। ଏହାପରେ ଶେଷରେ ଦୁଇ ସାଙ୍ଗ ଗପଟି ଦିଆଯାଇଛି, ଯାହାକି ଆପଣ ଚିତ୍ର ହେଉ କିମ୍ବା ଶିକ୍ଷଣ ଅନ୍ୟ କୌଣସି ଶିକ୍ଷଣ ସାମଗ୍ରୀ ବ୍ୟବହାର କରି ଆପଣ ଆଲୋଚନା କରି ପିଲାଙ୍କୁ ଗଣିତ ଧାରଣା ଦେଇପାରିବେ। ଏଠାରେ ଗଣିତ ପଜଲକୁ ଆପଣ କିପରି ପ୍ରସ୍ତୁତ କରିବେ ସେଥିପାଇଁ କିଛି ଆପଣଙ୍କୁ ଚିତ୍ର ଦିଆଯାଇଛି। ଆପଣ ସେଇ ଚିତ୍ରକୁ ପ୍ରିଣ୍ଟ ଆଉଟ୍ କାଢ଼ି କିମ୍ବା ଏହିଭଳି ଅନ୍ୟ କିଛି ଚିତ୍ରକୁ ପ୍ରିଣ୍ଟ ଆଉଟ୍ କାଢ଼ି ମଧ୍ୟ ଆପଣ ପଜଲ ରୂପେ ଦେଇପାରିବେ। ଏହାପରେ ଦ୍ୱିତୀୟ ଶ୍ରେଣୀ ପାଇଁ ଯେଉଁ ଟେବୁଲଟି ଦେଇଛି ସେଇ ଟେବୁଲଟି ମଧ୍ୟ ଆପଣ କରିବେ ଏବଂ ତୃତୀୟ ଶ୍ରେଣୀର ଟେବୁଲରେ ସଂଖ୍ୟା ଗୁଡ଼ିକୁ ନେଇ ଗଣିତ ପଜଲ କରାଇବେ। ଏବଂ ଗଣିତ ଖେଳ ଯାହା ରହିଛି ମୋ ଚାରିପାଖର ପଶୁପକ୍ଷୀ, ଆସ ଆମ ପାଞ୍ଚ ଇନ୍ଦ୍ରିୟକୁ ଜାଣିବା, ଏହିପରି ଭାବରେ ଖେଳ ଗୁଡ଼ିକୁ ଆପଣ କରିବେ। ଶିଶୁ ବାଟିକା ପରେ ପ୍ରଥମ ଶ୍ରେଣୀ ପାଇଁ ଚାଲ ଗଣି ଶିଖିବା, ସଂଖ୍ୟା ଡିଆଁ ଖେଳ ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ କହିଲା ଦେଖି ସଂଖ୍ୟାଟି କେତେ ଭଳି ଖେଳ ଗୁଡ଼ିକ କରାଯାଇପାରିବ। ଏହାପରେ ତୃତୀୟ ଶ୍ରେଣୀ ପାଇଁ ମିଶାଇ କୁହ, ଆସ ଉକ୍ତି ଗୁଡ଼ିକୁ ଶୁଣିବା ଆଉ ପିଲାମାନେ ହଁ କି ନାହିଁ କହିବା, ଏହିପରି ଭାବରେ କେତେକ ଛୋଟ ଛୋଟ ବାକ୍ୟ ନେଇ ଆପଣ ପିଲାମାନଙ୍କ ମଧ୍ୟରେ ଗଣିତ ଖେଳ ଗୁଡ଼ିକୁ କରାଯାଇପାରିବ।